ଭାଇନା, ଆପଣଙ୍କ ପରିଚୟ? ମୋ ନାଁ ହେଉଛି ବିଷ୍ଣୁ ପ୍ରସାଦ ଦାସ ଶର୍ମା। ମୁଁ ଏଇ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ହିସାବରେ ଦାୟିତ୍ୱ ନିର୍ବାହ କରୁଛି ଆଜିକି 20 ବର୍ଷ, 21 ବର୍ଷ ହେଇଗଲା। କଣ କହିବେ, ଏଠି ଏକ ନାମଯଜ୍ଞ ବହୁତ ପ୍ରସିଦ୍ଧ ରହିଛି ମୁଣ୍ଡଳି ଗ୍ରାମରେ, ତ ଏଇଟା କେତେ ଦିନ ଚାଲେ ଏବଂ କେତେ ସମୟ ଚାଲେ? ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ପ୍ରଭୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କ୍ରିୟା ଶାନ୍ତ ପ୍ରଭୁ କାଳେ ଖଟି ଜଗନ୍ନାଥ ପ୍ରଭୁ, ସେଇ ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦ ଏ ଅଧମ ପୂଜକ ଅନନ୍ତ କୋଟି ଦଣ୍ଡବତ ପ୍ରଭୁ। ଏଠୁ ପ୍ରଣ ଏ ମୁଣ୍ଡଳି ଗ୍ରାମ ହେଉଛି ଆଜି ପବିତ୍ର ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ଆମେ ଆଜି ଉପଲବ୍ଧ କରୁଛୁ। କାହିଁକି ନା ବିଗତ 1982 ମସିହାରୁ ଏ ଜାଗାରେ ଯୁଧିଷ୍ଠିର ଧାମ ନାମରେ ଆମର ଗୁରୁଦେବ ନନ୍ଦକିଶୋର ମହନ୍ତ ମହାରାଜଙ୍କ ତତ୍ତ୍ୱାବଧାନ, ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି କୀର୍ତ୍ତନ ଦଳଟି ଆଗ ତିଆରି କରିଥିଲେ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ କରିକି। ସେ 82 ମସିହା ଠାରୁ କାଳକ୍ରମେ ଆସ୍ତେ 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 ଏ ଅନୁଷ୍ଠାନଟି ଏମିତି ଗୁପ୍ତରେ ରହିଥିଲା। 2004 ମସିହା ମାଘ ଶୁକ୍ଳପକ୍ଷ ପଞ୍ଚମୀ ଦିନ ସେଇ ଗୁରୁଦେବଙ୍କ ନିର୍ଦ୍ଦେଶରେ ତାଙ୍କ ସ୍ୱପ୍ନାଦେଶ ହେଇଥିଲା ଯେ ଏଠି ଗୋଟେ ମନ୍ଦିର କରିବା। ତେଣୁ କ'ଣ ମନ୍ଦିର କରିବା? ରାଧାକୃଷ୍ଣ ମନ୍ଦିର। ତେଣୁ ରାଧାକୃଷ୍ଣ ମନ୍ଦିର କରିବା ପାଇଁ ପ୍ରଚେଷ୍ଟା ଥିଲା ତାଙ୍କର ଏବଂ ତାଙ୍କର ମଧ୍ୟ ଉଦ୍ଦେଶ୍ୟ ଥିଲା ସେଇଟା। ତେଣୁ କାଳକ୍ରମେ ସେଇଟା ପ୍ରଭୁଙ୍କର ନିର୍ଦ୍ଦେଶ ଥିଲା ଏବଂ ମାଦଳା ପାଞ୍ଜି ଅନୁସାରେ ଯେତେବେଳେ ଜଗନ୍ନାଥଙ୍କର ଦାରୁ ଯାଇଥିଲା ମହାନଦୀ ଦେଇକି, ଏଇ ମୁଣ୍ଡଳି ସ୍ଥାନରେ ଦାରୁ କିଛି ସମୟ ପାଇଁ ରାତିରେ ଅଟକି ଯାଇଥିଲା। ଏବଂ ସେଇ ପୌରାଣିକ ମତ ଅନୁଯାୟୀ ଆମେ କିମ୍ବଦନ୍ତୀ କହେ ଯେ ଯେହେତୁ ଜଗନ୍ନାଥଙ୍କ ଦାରୁ ଏଠି କିଛି ସମୟ ପାଇଁ ଅଟକିଥିଲା, ତେଣୁ ସେ ଭବିଷ୍ୟତରେ ଏଠି ପ୍ରଭୁଙ୍କର ଗୋଟିଏ ପୀଠ ହେବ ଏଇଟା କେବେ ଆମେ ଆଶା କରିନଥିଲୁ। ତେଣୁ ଯାହା ହଉ, ସେ ପ୍ରଭୁଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରୁ ଏଠି ଦାରୁ ଆମର ପୁରୀ କେନାଲ ପଛ ଗୋଟେ ଆମ୍ବ ବଗିଚା ଦାରୁ କଟା ହେଲା। ବିଧିବିଧାନ ଅନୁସାରେ ଦାରୁ ଆସିକି ଏଠି ଗୋଟେ ବର୍ଷ ପଡ଼ି ରହିଲେ ନଡ଼ିଆ ପତ୍ରର ଆଚ୍ଛାଦିତ ହୋଇ ଏବଂ ଏଇଠି ମଧ୍ୟ ବିଗ୍ରହ ତିଆରି କରାଗଲା। 2004 ମସିହା ଶ୍ରୀପଞ୍ଚମୀ ଦିନ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଏଇ ଯୁଧିଷ୍ଠିର ଧାମକୁ ନାମରେ ଜଗନ୍ନାଥ ମହାପ୍ରଭୁ ଏଇ ଯେଉଁ ଆଜି ବସିଛନ୍ତି ଛାତ ଘରେ, ଇଏ ଗୋଟିଏ ଅଲୌକିକ ୟାର ହେଉଛି କାହାଣୀ, କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସମୟ, କିନ୍ତୁ ସେତେ ସମୟ ତ ମୋ ସମ୍ଭବ ନୁହେଁ କହିବା ସବୁ କିଛି। ଯାହା ବି ପ୍ରଭୁଙ୍କର ମହିମା ହେଉଛି, ସେଇ 2004 ମସିହା ଠାରୁ ଜଗନ୍ନାଥଙ୍କର ଏଇ ଜନ୍ମ ଶ୍ରୀପଞ୍ଚମୀ ସ୍ୱର୍ଣ୍ଣକ୍ଷେତ୍ର ଦିବସ ରୂପରେ ଆମେ ପାଳନ କରି ଆସୁଛୁ ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ନିଜର ମାନସିକ ବ୍ରତ ରଖି ଏଇ ଯେଉଁ ଶ୍ରୀପଞ୍ଚମୀ ଦିନ ପ୍ରଭୁଙ୍କର ଜନ୍ମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆମର ଭାଗବତ ପାଠନ କରାଯାଏ। ହରିହାଟର ଅନ୍ୟ ନାମ ହିସାବରେ ତାକୁ ପରିଚୟ ହୋଇଥାଏ ଏବଂ ଏହି ହରିହାଟରେ ଯେକୌଣସି ଭକ୍ତ ତାର ମାନସିକ କରି ରଖିଥାଏ, ସେ ଭାଗବତରେ ଭାଗ ନିଏ, ଭାଗବତ ପାଠ କରେ। ଏହି ହରିହାଟ ଦିନ ପ୍ରଭୁଙ୍କ ପାଖରେ ସମର୍ପିତ ହୋଇ ମାନସିକ ବ୍ରତ କରି ଯାଇଥାଏ। ତେଣୁ ଆସନ୍ତା ବର୍ଷକୁ ଯଦି ମାନସିକ ପୂରଣ, ସେ ଏମିତି ଆସି 12 ବର୍ଷ ପର୍ଯ୍ୟନ୍ତ ଏଠି ହରିହାଟ ଭାଗରେ ପଠନ କରେ, ଭାଗ ନେଇକି ପ୍ରଭୁଙ୍କ ଶରଣାପନ୍ନ ହୋଇ ଚାଲିଥାଏ ଏ ନୀତି। କେତେ ଦିନ ହେଲା ଇଏ ଚାଲିଛି? ଇଏ ଆଜ୍ଞା 2004 ମସିହାରେ ଆଜିକି ଏଇଟା ହେଉଛି ଏ ବର୍ଷ ଆମର ଚଳିତ ବର୍ଷ 21 ହେଉଛି ବର୍ଷ କହିଲେ ଜନ୍ମବାର୍ଷିକ ପାଳନ କରାଯାଉଛି। ଧନ୍ୟବାଦ। 21 ବର୍ଷ ଏଇଟାକୁ କରାଯାଉଛି। ଧନ୍ୟବାଦ।